ସବୁ ରାତି ଅମାବାସ୍ୟାର ରାତି। ସନ୍ଧ୍ୟା ହେଲେ ଖେଳେ ଅନ୍ଧାରି ରାଜ, ସଞ୍ଜ ନଇଲେ ଖେଳେ ଭୟର ବାତାବରଣ। କେତେବେଳେ ଜଙ୍ଗଲୀ ଜନ୍ତୁ ଭୟ ତ କେତେବେଳେ ସାପ ବେଙ୍ଗ କୀଟପତଙ୍ଗ ଭୟ। ଏଭଳି ଭୟରେ ଜୀବନ କାଟୁଛନ୍ତି ରାୟଗଡ଼ା ଗୁଡ଼ାରୀ ବ୍ଲକର ଅନେକ ଗାଁ। ସେ ଭିତରୁ ଗୋଟିଏ ଗାଁ ହେଉଛି ରାଙ୍ଗାମାଝୁ। ସମସ୍ୟାର ଗନ୍ତାଘର ରାଙ୍ଗାମାଝୁ ଗ୍ରାମ। ମୁଖ୍ୟ ସମସ୍ୟା କହିଲେ ରାସ୍ତା, ସେଇଥିପାଇଁ ବୋଧେ ପହଞ୍ଚି ପାରିନି ବିକାଶ। ଗୁଡ଼ାରୀ ବ୍ଲକର ଅଭିଶପ୍ତ ଗାଁ ରାଙ୍ଗାମାଝୁ, ଗାଁ ତ ନୁହେଁ, ରାଜ୍ୟ ସରକାରଙ୍କ ପ୍ରତାରଣାର ଏକ ନଗ୍ନ ଚିତ୍ର କହିଲେ ଚଳେ। ଗାଁକୁ ଅପହଞ୍ଚ ରାଜ୍ୟ ସରକାରଙ୍କ ଉନ୍ନୟନମୂଳକ ସମସ୍ତ ଯୋଜନା, ରାସ୍ତା, ପାଣି, ବିଦ୍ୟୁତ ବିନା ଅଭିଶପ୍ତ ଜୀବନ କାଟୁଛନ୍ତି ଏଠାକାର ଆଦିବାସୀ। ଥରେ ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଦୀପର ମିଞ୍ଜି ମିଞ୍ଜି ଆଲୁଅରେ କେମିତି ଗଢ଼ା ହେଉଛି କୁନି କୁନି ପିଲାଙ୍କ ଭବିଷ୍ୟତ। ତେଲ ଥିବା ଯାଏଁ ପାଠ ପଢ଼ନ୍ତି, ତେଲ ସରିଗଲେ ପାଠପଢ଼ା ଠପ୍। ରାତିକୁ ଡରି ବେଳ ଥାଉ ଥାଉ ଏଠାକାର ଲୋକେ ଘର କାମ ସାରିଦେଇଥାନ୍ତି। 5 ବର୍ଷ ତଳେ ଗାଁକୁ ବିଦ୍ୟୁତ ସଂଯୋଗ ହୋଇଥିଲା, ଖୁଣ୍ଟି ମଧ୍ୟ ପୋତା ହୋଇଥିଲା, ତାର ବି ଟଣା ହୋଇଥିଲା, କିନ୍ତୁ ବିଦ୍ୟୁତ ଆସିଲାନି। ବାଟ ହୁଡ଼ିଛି ସରକାରୀ ଇଚ୍ଛାଶକ୍ତି, ଫଳରେ ଯେଉଁ ଅନ୍ଧାରକୁ ସେଇ ଅନ୍ଧାରରେ ରାଙ୍ଗାମାଝୁବାସୀ। 5 ବର୍ଷ ହେଲାଣି ଆମ ଗାଁରେ କରେଣ୍ଟ ଆସିଛି, ହେଲେ କମ୍ବ ଅଛି, ୱାୟାର ଅଛି, କିନ୍ତୁ ସବୁ ଅଛି, ମିଟର ଅଛି, ହେଲେ ଅନ୍ଧାରରେ ଅଛୁ 5 ବର୍ଷ ଯାଇ। ଏପର୍ଯ୍ୟନ୍ତ ଆମେ ଜିଲ୍ଲା ପ୍ରଶାସନକୁ ଆଉ SDO BDO ଏମିତି ସବୁ ଦାଖଲ ଦାବତାରୀ ପତ୍ର ବି ଦେଇଛୁ, କି ଆମ କଥା ଶୁଣନ୍ତି ଏପର୍ଯ୍ୟନ୍ତ। ସେଇଥିପାଇଁ ଏବେ ଏଇ ଇଲେକ୍ସନକୁ ଭୋଟ ପାଇଁ ମାଗିବାକୁ ଆଉଛନ୍ତି, ତେଣୁକରି ଆମେ ଭୋଟ ଦେବୁ ନାହିଁ ବୋଲି ଭାବୁଛୁ। ଆମ ଗାଁରେ ବହୁତ ଅନ୍ଧାର ଅଛୁ ଆମେ, ଆଉ ରାସ୍ତାଘାଟ ବି ନାହିଁ, ପେସେଣ୍ଟ ହେଲେ ମଧ୍ୟ ଆଉ ଆମ୍ବୁଲାନ୍ସ ଗାଡ଼ି ବି ଆସିପାରୁନି, ରାସ୍ତା ଠିକ୍ ନାହିଁ, ଆଜ୍ଞା ରାସ୍ତାଘାଟ ବି ନାହିଁ, ଏମିତି ଆମର ଅସୁବିଧା ହେଉଛି। ଆମେ ଆଦିବାସୀ ବୋଲି ବୋଲି ଆମର କଥା କିଏ ଗ୍ରହଣ କରୁନି, ଆଉ କାହାକୁ ଜଣେଇଲେ ମଧ୍ୟ କଥାଟା ଗ୍ରହଣ କରୁନି, ଆମେ ଏମିତି ଅନ୍ଧାର ଅସୁବିଧା ରହୁଛି। ଆଗକୁ ଗଲେ ସିନା ଆଜ୍ଞା ଭୋଟ ବର୍ଜନ କରିବୁ ଭାବୁଛୁ ଆମେ, ଆମେ ଭୋଟ ଦେଲେ କି ଲାଭ ଆଜ୍ଞା, ଆମର କଥା ଗ୍ରହଣ କରୁନି। ଖାଲି ବିଜୁଳି ଆଲୁଅ ବିନା ସରିନାହିଁ ଏମାନଙ୍କ ଦୁଃଖ। ଗାଁକୁ ଯିବା ପାଇଁ ଏବେ ବି ପକ୍କା ରାସ୍ତାଟିଏ ନାହିଁ, ଫଳରେ ଆତଜାତ କରିବାରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୁଅନ୍ତି ଗାଁ ଲୋକେ। ସରକାରଙ୍କ ବସୁଧା ଯୋଜନା ଏଠି ପ୍ରହସନ, ଜଳ ଯୋଗାଣ ହୋଇପାରିନଥିବାରୁ ଏବେ ବି ଗ୍ରାମବାସୀ ଝରଣା ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ଜିଲ୍ଲା କଲେକ୍ଟର ମଧ୍ୟ ଲେଖିକି ଜଣେଇଥିଲୁ, ଆଉ ନେତା ମନ୍ତ୍ରୀମାନଙ୍କୁ ମଧ୍ୟ ଆମେ, ଆଉ ଜଗନ୍ନାଥ ସାରକାକୁ ମଧ୍ୟ ଆମେ ଲେଖି ଜଣେଇଥିଲୁ ଆଜ୍ଞା, ସେମାନେ ଗ୍ରହଣ କରୁନାହାନ୍ତି। ଏଥିପାଇଁ ଆମେ ଏବେ ଇଲେକ୍ସନ୍ ମୁକା ହେଇଗଲା, ଲୋକ ଆଉ ନେତା ମନ୍ତ୍ରୀମାନେ ଆସୁଛନ୍ତି ଭୋଟ ପାଇଁ, ଆମେ ଭୋଟ ବର୍ଜନ କରିବୁ ବୋଲିକରି ଆମେ ଚାହୁଁଛୁ। କଥାରେ ଅଛି, ଯେଉଁଠି ରାସ୍ତା ନାହିଁ ସେଠି ବାଟ ହୁଡ଼ିଛି ବିକାଶ। ଏହାର ସ୍ପଷ୍ଟ ନମୁନା ହେଉଛି ରାଙ୍ଗାମାଝୁ ଗାଁ। ରାୟଗଡ଼ା ଗୁଣପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ତେବେ ଦେଖିବାକୁ ବାକି ରହିଲା କେବେ ଏହି ଗ୍ରାମକୁ ବିଜୁଳି ପହଞ୍ଚୁଛି, ଆଉ ବିଜୁଳି ଆଲୁଅରେ ଆଲୋକିତ ହେଉଛି ରାଙ୍ଗାମାଝୁ ଗ୍ରାମ। ଗୁଡ଼ାରୀରୁ ଜଗନ୍ନାଥ ମହାନ୍ତି, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।